ପ୍ରଳୟଙ୍କାରୀ ବନ୍ୟା ଆଣିଛି ଆସାମ ପାଇଁ ଦୁଃଖ। ବ୍ରହ୍ମପୁତ୍ର ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହେଉଥିବା ବେଳେ ଅନେକ ବନ୍ୟଜନ୍ତୁ ଏବେ ତଳି ଅଞ୍ଚଳକୁ ଜନବସତି ମୁହାଁ ହୋଇଛନ୍ତି। ତେବେ ଗତ 2 ଦିନ ଧରି ଆସାମର ବ୍ରହ୍ମପୁତ୍ର ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟା ହେତୁ ସମଗ୍ର ଅଞ୍ଚଳ ପାଣିରେ ପାଣି ଘେରରେ ଆସିଛି। ଦିମା ହାସାଉ ଜିଲ୍ଲା ଏବଂ ଧୁବ୍ରି ଜିଲ୍ଲା ଆଦି ଅଞ୍ଚଳରେ ପ୍ରବଳ ମାତ୍ରାରେ ଜଳ ପ୍ରବାହିତ ହେଉଥିବାର ଦେଖିବାକୁ ମିଳିଛି। ଇଏ ହେଉଛି ବ୍ରହ୍ମପୁତ୍ର ନଦୀର ଦୃଶ୍ୟ, ଯାହାକି ବିପଦ ସଂକେତ ଉପରେ ଏବଂ ସବୁଠୁ ଦୁଃଖଦପୂର୍ଣ୍ଣ ଦୃଶ୍ୟ, ଯେଉଁଠି ଜଣେ ବାପା ତାଙ୍କର ସନ୍ତାନକୁ ଉଦ୍ଧାର କରିବା ପାଇଁ ପ୍ରାଣପଣେ ଚେଷ୍ଟା ଜାରି ରଖିଛନ୍ତି। ସେହିଭଳି ଅନ୍ୟ ଦୃଶ୍ୟରେ ବାଇକ୍ କରିବା ବେଳେ ରିଲିଫ ବଣ୍ଟନ କରୁଛନ୍ତି ସ୍ୱେଚ୍ଛାସେବୀ ସଂଗଠନମାନେ। ଆସାମରେ ପ୍ରଳୟଙ୍କାରୀ ବନ୍ୟା, ହାଫଲଂ ଷ୍ଟେସନରେ ମଧ୍ୟ ବନ୍ୟା ଯେହେତୁ ରେଳ ଧାରଣା ପ୍ରଭାବିତ ହୋଇଥିବା ଟ୍ରେନ୍ ଚଳାଚଳ ବାଧା। ଆସାମର ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି। ଇଏ ହେଉଛି ହାଫଲଂ ଷ୍ଟେସନ, ଯାହାକି ବନ୍ୟା ହେତୁ ପ୍ରଭାବିତ ହୋଇଥିବା ବେଳେ ବଗି ଗୁଡ଼ିକ ଭାସି ଯାଉଥିବାର ଦୃଶ୍ୟ ଆସୁଛି। ଆସାମରେ ପ୍ରଳୟଙ୍କାରୀ ବନ୍ୟା, ଲୋକମାନେ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥିବା କୁହାଯାଉଛି। ଜନଜୀବନ ବାଧାପ୍ରାପ୍ତ, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଦୈନନ୍ଦିନ ଜୀବନରେ ପ୍ରତିବର୍ଷ ଏହି ସମୟରେ ପ୍ରାୟତଃ ଆସାମରେ ବନ୍ୟା ଆସେ, କାରଣ ଏହା ତଳିଆ ଅଞ୍ଚଳ, ସମୁଦ୍ରକୂଳ ଅଞ୍ଚଳ ଆଉ ଜୀବନଧାରା ପାଲଟିଥିବା ବ୍ରହ୍ମପୁତ୍ର ବନ୍ୟା ଆଣି ଦୁଃଖ ଦେଇଥାଏ। ଆସନ୍ତୁ ସ୍ଥାନୀୟ ଅଞ୍ଚଳରେ କ'ଣ କହୁଛନ୍ତି ଲୋକମାନେ ଶୁଣନ୍ତୁ। ଏଇ ହେଉଛି ସ୍ୱେଚ୍ଛାସେବୀ ସଂଗଠନମାନେ କିଭଳି ରିଲିଫ ବଣ୍ଟନ କରୁଛନ୍ତି।